होगा 5 सेकंड आईने तीव्र तार मारली ପକଉଛି ପାଖରେ ଆଉ କୋଉଠି ଗଛ ନାହିଁ ଆକୁ ତୋଳେ ଅରୁଣ କ'ଣ ହେଲା ବୁଝିଲୁ ନା ତାକୁ ଯେ ନେଇକି ତୁ ମେଡ଼ିକାଲରେ 2 ମାସ ରଖିଲା ହେଲା ପଣିସ ତ ଆମର ଇଆଡ଼େ ବହୁତ ଆମର ଚନ୍ଦ୍ରଗିରି ବା ମୁଁ ପଣିସ ଉପରେ ନ୍ୟୁଜ୍ କରିବି ବୋଲି ଆଇଛି ମୁଁ ସାମ୍ବାଦିକ ହେଲା ଆମର ଇଏ କାଢ଼ିଛି ଆଗରେ କିଏ ଥିଲା ବୋଲି ଆକୁ ଦିବାକର କେଲା ହେଇକି ରେଫ୍ରି କାଉଁଟା ମାରିଦିଅ ଗାଈ ବେକାରେ ପାଣି ପଳେଇ ଯାଉଛି ଆଗରେ ପାଣି ଉଠିକି ଲୋକ ପନିପରିବା କରିକି ଚାଷ କରି ନେଇରେ ରହିବା ଏବେ ପଣିସ ତମେ ବିକ୍ରି କରୁଛ ପଣିସଟା ଏଠି ତମେ ସେ ବଡ଼ ପଣିସ ଥିଲା ବହୁତ ତଳେ ପଡ଼ିଯିଗଲା ପଶିଯିବା ରହିଥା ପଶେଇ ଗଲି ହଁ କଳା ଚାଉଳ କାଢ଼ିବ ହଁ